ଡେଲାଙ୍ଗ ଅଞ୍ଚଳ କୃଷି କ୍ଷେତ୍ର ଅଞ୍ଚଳ। ଏହି ଅଞ୍ଚଳରେ ଲୋକମାନେ ବିଶେଷ ଭାବରେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଓ ଧାନ ଚାଷର ଯାହା ବି କିଛି ରୋଜଗାର ହୋଇଥାଏ ବର୍ଷ ତମାମ ପରିବାର ପ୍ରତିପୋଷଣ ସହ ଘରେ ପିଲାଛୁଆ ମଧ୍ୟ ବିବାହତ ହୋଇଥାଏ ଏବଂ ଏହି ଧାନ ସମ୍ପୂର୍ଣ୍ଣ ଭାବରେ ଭାତ ହାଣ୍ଡି ହିଁ ସଦୃଶ ହୋଇଥାଏ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଧାନ ବିକ୍ରି କଲାପରେ ମଣ୍ଡିରେ ଟଙ୍କା ପାଇଁ ଏଭଳି ଭାବରେ ଡେଲାଙ୍ଗ ଏ ଚିତ୍ର ଦେଖିପାରୁଥିବେ ସମବାୟ ସମିତି ବ୍ୟାଙ୍କ ସାମ୍ନାରେ ଚିତ୍ର ଚାଷୀମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି କାରଣ କାହିଁକି ନା ଏମାନଙ୍କର ଟଙ୍କା ଆବଶ୍ୟକ ରହିଛି। ଧାନ ବିକ୍ରି କଲାପରେ ଟଙ୍କା ମିଳିବାରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ବିଳମ୍ବ ହେଉଛି ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଅଛି କାରଣ ଏମାନେ ଯେତେବେଳେ ମଣ୍ଡିରେ ଧାନ ଦେଲେ ତା ପରବର୍ତ୍ତୀ ସମୟରେ ଟଙ୍କା ପାଇଁ ବ୍ୟାଙ୍କ ସମ୍ମୁଖରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ଅନେକ ଚାଷୀମାନେ ବି ଅଛନ୍ତି ସିଧା ସବୁ ଦେଖିପାରୁଥିବେ ଶତାଧିକ ଚାଷୀମାନେ ଏ ବ୍ୟାଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଆମେ ଜାଣିବାକୁ ଚାହିଁବି ଆପଣଙ୍କ କେତେ ଏକର ଧାନ ଚାଷ କ'ଣ କରନ୍ତି ଏବଂ ଧାନ ଚାଷ କଲାପରେ ଟଙ୍କା ପାଇଁ ଆଜି ଯେଉଁ ଆସିଛନ୍ତି କେମିତି କ'ଣ ଆସିଛନ୍ତି? କଷ୍ଟରେ ଆସୁଛୁ ଆଉ ବହୁ କଷ୍ଟରେ ଆସୁଛୁ। ଧାନ ଚାଷ ତ ଚାରି ଏକରେ ମୋର ତ ଟଙ୍କା ଲକ୍ଷେ ବାଇଶ 19,000 ନା କେତେ ଅଛି, ସେ ଦଉଛନ୍ତି 5, 3, 10 ଏମିତି ଦଉଛନ୍ତି ଆଉ। ଆଜ୍ଞା ଜାଣିବାକୁ ଚାହିଁବି ଆପଣମାନେ ଧାନ ଚାଷ କରନ୍ତି କେତେ ଏକର ଧାନ ଚାଷ କରନ୍ତି, ଆପଣ କେତେ ଧାନ ବିକ୍ରି କରୁଛନ୍ତି, କେତେ ଟଙ୍କା ପାଇଁ ଆଜି ଆସିଛନ୍ତି? ଗୋଟେ ଏକର ଧାନ ଚାଷ କରୁଛି ଆଜ୍ଞା। ମୁଁ ଆସିଛି ଆମର ଗୋଡ଼ିପୁର ମାଟିଆପଡ଼ା ପଞ୍ଚାୟତ ହରିପୁର ସୋସାଇଟିରୁ, 3 ଥର ଆସି ଫେରିକିରି ଗଲାଣି, 10,000 ମାତ୍ର ପାଇଛି। ଅବଶ୍ୟ ପଇସା ଆଜି ମିଳିବ ବୋଲି ଆଶା କରି ଆଉ 20,000 ପାଇବି। ଆଜ୍ଞା ଆଜ୍ଞା ଜାଣିବାକୁ ଚାହିଁବି ହାତରେ ମଧ୍ୟ ସୋସାଇଟିର ଖାତା ଅଛି, ଧାନ କେତେ ଏକର ଧାନ ଚାଷ କରନ୍ତି, କେତେ ବିକ୍ରି କରୁଛନ୍ତି? କେତେ ଏକର ଧାନ ଚାଷ କରିଛି, 100 କ୍ୱିଣ୍ଟାଲ ଖଣ୍ଡେ ଧାନ ଦେଲାଣି। କିନ୍ତୁ ସମୁଦ ପଇସା ପାଇବା ପାଇଁ ମୁଁ ଆସାମ ପାଖାପାଖି 17, 18, 20 ଆସିଲାଣି, ଆଉ ବି ଟଙ୍କା ଅଛି, ସମ୍ପୂର୍ଣ୍ଣ ପଇସା ପାଇପାରୁନୁ। 30,000 ଟଙ୍କା ବ୍ୟାଙ୍କରେ ଅର୍ଡର ଯାହା ସେ ଅନୁସାରେ ଆମେ ଟଙ୍କା ବୁଝିଥିଲେ ସିଗ୍ନେଚର କରୁଛୁ। ଆମେ ବି ଦେଖୁଛୁ ଆପଣ ଭାଇ ବି ଛିଡ଼ା ହୋଇଛନ୍ତି ଟଙ୍କା ପାଇଁ, ଆପଣ କ'ଣ କେତେ ଟଙ୍କା ନେବେ ଆଜି ଏବଂ ଟଙ୍କା କେତେ ଥର ଆପଣ ଦୌଡ଼ିଲେଣି? ମୁଁ ଦୌଡ଼ିବା 5 ଥର ହେଇଗଲା, 30,000। ଚାଷୀଙ୍କର ପ୍ରତିକ୍ରିୟା ଦେଖୁଛନ୍ତି ବାରମ୍ବାର ଦୌଡ଼ୁଛନ୍ତି, ଯାହା ଗାଇଡ଼ଲାଇନ୍ ରହିଛି 30,000 ମିନିମମ୍ ସର୍ବନିମ୍ନ 30,000 ଟଙ୍କା ହିଁ ଚାଷୀ ଗୋଟେ ଦିନ ନେଇପାରିବ, ଯାହାଫଳରେ କି ବିଳମ୍ବ କେଉଁଠି ନା କେଉଁଠି ହେଉଛି। ଏଭଳି ଭାବରେ ଗତକାଲିର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା କାରଣ କାହିଁକି ନା ଗତକାଲି ଆମେ ଚିତ୍ର ଏଭଳି ଭାବରେ ଦେଖିଥିଲୁ, ଆଜିର ମଧ୍ୟ ଚିତ୍ର ଏଭଳି ଭାବରେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି ଏବଂ ସୋସାଇଟି ବ୍ୟାଙ୍କର ମଧ୍ୟ ଚିତ୍ର ଦେଖାଇବାକୁ ଚାହୁଁଛି କି ବ୍ୟାଙ୍କ ସମ୍ମୁଖରେ କିଭଳି ଭାବରେ ଭିଡ଼ ଲାଗିଛି, କାରଣ କାହିଁକି ନା ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଛିଡ଼ା ହେଉଛନ୍ତି ତାଙ୍କ ଟଙ୍କା ନେବେ। ଧାନ ବିକ୍ରି କଲାପରେ ବହୁତ ବିଳମ୍ବ ହେଉଛି ଟଙ୍କା ନେବାରେ, ତାକୁ ନେଇକି କେଉଁଠି ନା କେଉଁଠି ଚାଷୀମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଅଛି। ଆମେ ଆଉ ଅନ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିବାକୁ ଯିବା କାରଣ ସିଧାସଳଖ ଦେଖିପାରୁଥିବା ଚିତ୍ର ବ୍ୟାଙ୍କ ସମ୍ମୁଖରେ କିଭଳି ଭାବରେ ବୃଦ୍ଧ ଚାଷୀମାନେ ବସିଛନ୍ତି, ସେମାନେ ଅପେକ୍ଷା କରି ବସିଛନ୍ତି, ଚାଷୀ ଟଙ୍କା ନେବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଆଜ୍ଞା ମୁଁ ଜାଣିବାକୁ ଚାହିଁବି ଆପଣମାନେ କେତେ ଏକର ଚାଷବାସ କ'ଣ କରନ୍ତି ଏବଂ ଆଜିର ଟଙ୍କା ପାଇଁ ଆସିଛନ୍ତି, କେତେ ଟଙ୍କା ପାଇଁ ଆପଣ ଆପଣ ବର୍ତ୍ତମାନ କେତେ ଏକର ଚାଷବାସ କ'ଣ କରନ୍ତି ଆଉ କେତେ ଧାନ ବିକ୍ରି କରିଛନ୍ତି ଏବଂ କେତେ ଟଙ୍କା ନେବେ? 10,000 ବୃଦ୍ଧ ଚାଷୀ ମଉସା ଜଣେ କହୁଥିଲେ ସେ ମଧ୍ୟ 30,000 ଟଙ୍କା ମଧ୍ୟ ଆଜି ନେବେ। ଜାଣିବାକୁ ଚାହିଁବି ଆଜ୍ଞା ଆପଣ ବି ମଧ୍ୟ ବସିଛନ୍ତି ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କ ସମ୍ମୁଖରେ ବସୁଛନ୍ତି, ଆପଣ କେତେ ଧାନ ବିକ୍ରି କରିଛନ୍ତି, କେତେ ଟଙ୍କା ନେବେ? ଟଙ୍କା ମୁଁ ନେଇଯାଇଛି, 70 ଟଙ୍କାରେ ଅଛି ନେବି। ଭାବରେ ଚାଷୀଙ୍କର ପ୍ରତିକ୍ରିୟା ଦେଖୁଥିଲେ ଯେଉଁଭଳି ଭାବରେ ଟଙ୍କା ପାଇଁ ମଧ୍ୟ ସେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଟଙ୍କା ମିଳିନାହିଁ, ଆଉ କେତେକ ଚାଷୀ ମଧ୍ୟ ଟଙ୍କା ନେଇକି ମଧ୍ୟ ଫେରିଛନ୍ତି। କିନ୍ତୁ ଉଭୟ ପ୍ରତ୍ୟୟ ଚିତ୍ର ଦେଖାଇବି, ଗୋଟେ ପଟେ କୃଷି କାର୍ଯ୍ୟ ତା ପାଖରେ ରହିଛି ସମବାୟ ସମିତି, କିନ୍ତୁ କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ମଧ୍ୟ ଟଙ୍କା ମିଳୁନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଅଛି। ଆଜ୍ଞା ଆପଣମାନେ ଛିଡ଼ା ହୋଇଛନ୍ତି କ'ଣ ପାଇଁ? ଟଙ୍କା ନେବା ପାଇଁ। କେତେ ଟଙ୍କା ନେବେ? 30,000 ଆଜି ଦେଉଛନ୍ତି। ଟଙ୍କା ଆଜ୍ଞା କ'ଣ ପାଇଁ ଘଣ୍ଟା ହେଉଛି? ଧାନ ପାଇଁ, ଧାନ ଟଙ୍କା, ଧାନ ମଣ୍ଡିରେ ଦେଇଥିଲୁ ତ ସେଥିପାଇଁ ଟଙ୍କା ପାଇଁ ଆସିଛି। ଭାବରେ ଯେହେତୁ ଧାନ ମଣ୍ଡିରେ ଦେଇଥିଲେ ଧାନ ସେଥିପାଇଁ ଟଙ୍କା ପାଇଁ ମଧ୍ୟ ଆଜି ଆସିଛନ୍ତି। ଆଜ୍ଞା ଆପଣ କେଉଁ ପଞ୍ଚାୟତରେ ଆସିଛନ୍ତି? ଆମର ଡେଲାଙ୍ଗ କୋଠଡ ପଞ୍ଚାୟତ। ଆଜି କ'ଣ ପାଇଁ ଏଠିକି ଆସିଛନ୍ତି? ଧାନ ଦେଇଥିଲେ ଟଙ୍କା ପାଇଁ ଆସିଛି। ନିଶ୍ଚିନ୍ତ ଭାବରେ ଚାଷୀଙ୍କ ପ୍ରତିକ୍ରିୟା ଦେଖୁଛନ୍ତି, ଯେହେତୁ ଧାନ ଦେଇଥିଲେ ସେଥିପାଇଁ ଟଙ୍କା ପାଇଁ ମଧ୍ୟ ଅପେକ୍ଷା କରି ବସିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ବିଳମ୍ବ ହେଉଛି। ଛାଉଡ଼ିଆ ପଞ୍ଚାୟତ ଆଜ୍ଞା, ଟଙ୍କା ଦେବା ଡିଲେ କରୁଛନ୍ତି, ହଇରାଣ କରୁଛନ୍ତି, ବାରମ୍ବାର ଦୌଡ଼ୁଛନ୍ତି, ଧାନ ଦେଇଥିଲି ତ।
ଆଉ ଗୋଟେ କଥା କହିବା, ଏଇ ନିର୍ବାଚନ ସମୟରେ ଟଙ୍କା ବ୍ଲକ ଇଏ କାହିଁକି ଆକାଉଣ୍ଟକୁ ପଠା ନଯାଇକି ଚାଷୀ ହାତକୁ କାହିଁକି ଟଙ୍କା ଦିଆଯାଉଛି ଆଜ୍ଞା, ଏଇଟା ଗୋଟେ ଠିକ୍ କି ଭୁଲ ବୋଲି ଭାବୁଛନ୍ତି? ନାଇଁ ଆକାଉଣ୍ଟକୁ ଦେଉଛନ୍ତି, ଆକାଉଣ୍ଟରେ ଏମାନେ ବି ସୋସାଇଟି ବାଲା ଠିକ୍ ଦେଉନାହାନ୍ତି ଆଜ୍ଞା, ହଇରାଣ କରୁଛନ୍ତି, 5-10 ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ଦେଖିପାରୁଥିଲେ ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ଟଙ୍କା ମିଳୁନାହିଁ, ବାରମ୍ବାର ଦୌଡ଼ିବାକୁ ପଡ଼ୁଛି, ବାରମ୍ବାର ହଇରାଣ ହେବାକୁ ପଡ଼ୁଛି। ତେବେ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଚାଷୀଙ୍କ କଥା ସରକାର ବୁଝୁଛନ୍ତି ବୋଲି କହୁଛନ୍ତି, ଏ ଡେଲାଙ୍ଗ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କେଉଁଠି ନା କେଉଁଠି ସମବାୟ ସମିତିରେ ମଧ୍ୟ ଅବହେଳା କରାଯାଉଛି ଟଙ୍କା ଦେବାରେ, ଯାହାଫଳରେ କି ଚାଷୀମାନେ ନାନାଦି ହଇରାଣ ହରକତ ମଧ୍ୟ ହେଉଛନ୍ତି। ତେବେ ଆଶା କରିପାରିବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ନଜର ପଡ଼ିବ ଡେଲାଙ୍ଗ ଚାଷୀଙ୍କ ଉପରେ, ମଧ୍ୟ ତୁରନ୍ତ ଟଙ୍କା ପ୍ରଦାନ ପାଇଁ ମଧ୍ୟ ତୁରନ୍ତ ବ୍ୟବସ୍ଥା କରାଯିବ। ଡେଲାଙ୍ଗରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।